ଭୁବନେଶ୍ୱର ଉପକଣ୍ଠରେ ହେବ ନୂଆ ଷ୍ଟାଡିୟମ୍। ଆସନ୍ତା 17 ତାରିଖରେ ଷ୍ଟାଡିୟମ୍ର ଶିଳାନ୍ୟାସ କରିବେ ପ୍ରଧାନମନ୍ତ୍ରୀ। କଟକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ ସୂଚନା ଦେଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କାଶୀପୁର କନିଷ୍ଠ ଯନ୍ତ୍ରୀଙ୍କ ଘରୁ ମିଳିଲା ନଗଦ 14 ଲକ୍ଷ ଟଙ୍କା। ରେଡ୍ ବେଳେ ଅସୁସ୍ଥ ହୋଇପଡ଼ିଛନ୍ତି ଜେଇ ପୂର୍ଣ୍ଣଚନ୍ଦ୍ର ଚୌଧୁରୀ। ବୌଦ୍ଧରେ ଶିକାର, ରାଜଧାନୀରେ ଡିଲ୍, ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ରାଜଧାନୀ ଉପକଣ୍ଠରୁ କଲରାପତରିଆ ବାଘଛାଲ ଜବତ, 7 ଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଭୁବନେଶ୍ୱରରେ ଡିଆଇର ବଡ଼ ରେଡ୍, ଶୋରୁମ୍ରୁ ମିଳିଲା ବଜ୍ରକାପ୍ତା କାତିରେ ତିଆରି ହୋଇଥିବା ମୁଦି। ଏହାସହ ବିରଳ କୁମ୍ଭୀର ପ୍ରଜାତିର ଶରୀର ଅଂଶ, ସାମୁଦ୍ରିକ ରତ୍ନ କସ୍ତୁରୀ, ହରିଣର କସ୍ତୁରୀ ମଧ୍ୟ ଜବତ କରାଯାଇଛି। ତେବେ ସାମଗ୍ରୀ କେଉଁଠୁ ଆସୁଥିଲା, କେବେଠାରୁ ବିକ୍ରି ହେଉଥିଲା ତାର ତଦନ୍ତ ଚାଲିଛି। ଖୁବ୍ ଶୀଘ୍ର ଟ୍ରାକ୍ରେ ଦୌଡ଼ିବ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଟ୍ରାଭେଲର ସାଟିସ୍ଫାକ୍ସନକୁ ନଜରରେ ରଖି ଉନ୍ନତମାନର ଟେକ୍ନୋଲୋଜିରେ ପ୍ରସ୍ତୁତ ହୋଇଛି ଏହି ଟ୍ରେନ୍। ଏହି ଟ୍ରେନ୍ ଘଣ୍ଟା ପ୍ରତି 160ରୁ ସର୍ବାଧିକ କିଲୋମିଟର ବେଗରେ ଚାଲିବ। ଦୁର୍ଗାପୂଜା ଭସାଣିରେ ବାଜିବନି ଡିଜେ, ଭସାଣି ଉତ୍ସବରେ ଡିଜେ ସମ୍ପୂର୍ଣ୍ଣ ବାରଣ ହୋଇଥିବା କହିଲେ ପୋଲିସ କମିଶନର ସଞ୍ଜୀବ ପଣ୍ଡା। କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ବୈଠକ ପରେ ପୋଲିସ କମିଶନର ଏହି ସୂଚନା ଦେଇଛନ୍ତି। ଆନ୍ଧ୍ରପ୍ରଦେଶ ଏବଂ ଗୁଜରାଟରେ ଲଗାଣ ବର୍ଷା ସହ ଭୟଙ୍କର ବନ୍ୟା, 36 ମୃତ, ଚାରିଆଡ଼େ ଯାତାୟତ ସମ୍ପୂର୍ଣ୍ଣ ଠପ୍। ବଙ୍ଗୋପସାଗରରେ ଅବପାତ, ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏହି ଅବପାତ ଉତ୍ତର ଆନ୍ଧ୍ର ଓ ସଂଲଗ୍ନ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ଏହାର ପ୍ରଭାବରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବର୍ଷାର ସମ୍ଭାବନା। ତେଲୁଗୁ ଫିଲ୍ମ ଇଣ୍ଡଷ୍ଟ୍ରିଜ୍ ମିଠୁ ବିବାଦ, ସବ୍ କମିଟି ରିପୋର୍ଟ ପ୍ରକାଶ କରିବାକୁ ସରକାରଙ୍କୁ ଅପିଲ କଲେ ସାମନ୍ଥାରୁତ୍ ପ୍ରଭୁ। ପ୍ୟାରିସ୍ ପାରାଲମ୍ପିକ୍ସ ସୁଟିଂରେ ରୁବିନା ଫ୍ରାନ୍ସିସ୍କୁ ମିଳିଲା ବ୍ରୋଞ୍ଜ ପଦକ, ଭାରତକୁ ମିଳିଲା 5ମ ପଦକ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।